ଜିତେନ ଗୋଟିଏ ମୋଟର କାର୍ କିଣିଲା, ଯାହାର ମୂଲ୍ୟ ହେଉଛି କେତେ ନା 2 ଟଙ୍କା। ଏବଂ କିଣିଲା ପରେ ତାକୁ ଗୋଟେ ସର୍ଭିସ ଟ୍ୟାକ୍ସ ପଡ଼ିଲା, ତାକୁ ଦେବାକୁ ପଡ଼ିଲା ନା 25% ମୂଲ୍ୟ ତାକୁ ଦେବାକୁ ପଡ଼ିଲା। ଓକେ, ଏଇ ଯେଉଁ 25% ବା 25% ଏଇଟା କାହାର ନା ଯେଉଁ ଏତିକି ଟଙ୍କାରେ ସେ କିଣିଲା, 2 ଟଙ୍କାରେ କିଣିଲା, 2 ଟଙ୍କାର 25% ଦେବାକୁ ପଡ଼ିଲା, ହେଲା। ତାହେଲେ ସେ କହୁଛି ନା ତାହେଲେ ସମୁଦାୟ ସେ କେତେ ଟଙ୍କା ଦେଇ କାର୍ଟା କିଣିଲା। ଦେଖ, ପ୍ରଥମେ ସେ କ'ଣ କିଣିଲା ନା ଟୋଟାଲ କାର୍ ପାଇଁ ପଇସା କେତେ ଦେଲା, 2 ଟଙ୍କା ଦେଲା। ଓକେ, ତାପରେ ସେ କ'ଣ କରିଛି ନା 25% ଟ୍ୟାକ୍ସ ଦେଲା। ତାମାନେ କ'ଣ, ପିର 25% ବାହାର କରିବା, ପି ଗୁଣ 25% କେତେ ନା 25/100। ଓକେ, ତ ଏଇଟାକୁ ଆମେ ଲେଖିପାରିବା କେତେ ନା ପି ଗୁଣ 0.25, ହେଲା। ଟ୍ୟାକ୍ସ ସିଏ ଏତିକି ଟଙ୍କା ଟ୍ୟାକ୍ସ ଦେଲା ଏବଂ କାର୍ କିଣିବା ପୂର୍ବରୁ ଏତିକି ଟଙ୍କା ଦେଇଥିଲା, ହେଲା। ତାହେଲେ ଟ୍ୟାକ୍ସ ଏବଂ କାର୍ର ମୂଲ୍ୟ ଆମେ ଦୁଇଟାକୁ ମିଶାଇଦେବା, ଲେଖିଲେ କେତେ କେତେ ଲେଖିବା, ପି ଯୁକ୍ତ କ 0.25 ପି। ତାହେଲେ ସମୁଦାୟ ସେ ଏତିକି ଟଙ୍କା ଦେଇକି କାର୍ଟି କିଣିବ। ତାହେଲେ ଦେଖ, ପିଟା କମନ୍ ଆଣିଲେ ରି, ଏଥିରେ ପି ଅଛି, ଏଥିରେ ପି ଅଛି, ତାହେଲେ କେତେ ହେଇଗଲା 1+0.25 ଇଜିକ୍ୱାଲ କେତେ ହେଇଗଲା 1.25 × ପି। ତାପରେ କୋଶ୍ଚିନ୍ ଦେଖ, କୋଶ୍ଚିନ୍ ଦେଇଛି, ଦେଖ ଏ କୋଶ୍ଚିନ୍ଟାକୁ ତୁମେ ନିଜେ ସମାଧାନ କରିବ, ସମାଧାନ କରିବ ଆନ୍ସର୍ଟା ଏ ବକ୍ସ ମଧ୍ୟରେ ଲେଖିବ। କୋଶ୍ଚିନ୍ ହେଉଛି, ବିଭୁ ଏବଂ ଦିଲୁ ଗୋଟିଏ ହୋଟେଲକୁ ଖାଇବା ଗଲେ, ହେଲା। ସେମାନଙ୍କର ଖାଇସାରିଲା ପରେ ଦେଖିଲେ ତାଙ୍କର ବିଲ୍ ହେଲା କେତେ ନା 1 ଟଙ୍କା ତାଙ୍କର ବିଲ୍ ଆସିଲା। ତାପରେ ତାଙ୍କୁ କ'ଣ ନା ସର୍ଭିସ୍ ଟ୍ୟାକ୍ସ ଗୋଟେ ଦେବାକୁ ପଡ଼େ ଖାଇସାରିଲା ପରେ, ଆମର ମାନେ ବଡ଼ ବଡ଼ ହୋଟେଲରେ ଖାଇଲେ, ସେ ସର୍ଭିସ୍ ଟ୍ୟାକ୍ସ ତାଙ୍କୁ 12% ବା 12% ଦେବାକୁ ପଡ଼ିଲା। ତେବେ ସେମାନଙ୍କର କେତେ ଟଙ୍କା ତାହେଲେ ଆମ ଖର୍ଚ୍ଚ କଲେ ସେମାନେ ଖାଇବା ପାଇଁ, ହେଲା। ତାହେଲେ ସେମାନଙ୍କର ମୂଳଧନ ପ୍ରଥମେ ହେଇଛି ଆକ୍ଚୁଆଲି କେତେ ଟଙ୍କା ନା 1 ଟଙ୍କା ହେଲା, କିନ୍ତୁ ସର୍ଭିସ୍ ଟ୍ୟାକ୍ସ ତାଙ୍କୁ ଦେବାକୁ ପଡ଼ିଲେ। ତାହେଲେ ଯେହେତୁ ତୁମେ ସେମାନେ ଟ୍ୟାକ୍ସ ଦେଇଛନ୍ତି, ତାହେଲେ ଟ୍ୟାକ୍ସଟା କାହା ଉପରେ ଦେବେ, ଯେତିକି ଟଙ୍କାର ଖାଇଲେ ତା ଉପରେ ଟ୍ୟାକ୍ସ ଦେବେ। ତାମାନେ ଏକ୍ସ ଗୁଣନ କେତେ ନା 12%। ତାହେଲେ ଆମେ ଲେଖିପାରିବା ଏକ୍ସ ଗୁଣନ 12/100, ଯେଉଁଟାକି ଆମେ ଲେଖିପାରିବା କେତେ ନା 0.12 ଏକ୍ସ, ହେଲା। ତାମାନେ ତୁମେ କ'ଣ ପାଇଲ, ଏତିକି ଟଙ୍କାରେ ସେ ଖାଇଲେ ଏତିକି ସଂଖ୍ୟା ସେମାନେ ଟ୍ୟାକ୍ସ ଦେଲେ, ହେଲା। ତାହେଲେ ଦୁଇଟାକୁ ବର୍ତ୍ତମାନ ଆମେ କ'ଣ କରିବା ନା ଯୋଗ କରିଦେବା, କହିଲା ପରେ କେତେ ପାଇବା, ଏକ୍ସ ଯୁକ୍ତ କ 0.12 ଏକ୍ସ, ହେଲା। ତାହେଲେ ଏକ୍ସଟା ଯଦି କମନ୍ ଆଣିଲା, ଆର ମୂଲ୍ୟ କେତେ ହେଲା 1 କେତେ ହେଲା 1.1 ଯୁକ୍ତ କ 0.12, ତା ମାନେ କେତେ ହେଇଗଲା 1.12 × ଏକ୍ସ। ତାହେଲେ ଏଇଟା ହେଲା ତୁମର ଉତ୍ତର।